ବଂଶୀଙ୍କ ସାଗର ବେହେରା ସାଗର ବେହେରା ମାର୍କ ସାର୍ଣ୍ଣି କ୍ରିକେଟ କ୍ଲବ ଅଙ୍କୁଳ କ୍ୟାପ୍ଟେନ ସଞ୍ଜୟ ନାୟକ ସୋମନାଥପୁର କ୍ରିକେଟ କ୍ଲବ ସୁସୁଡ଼ା କ୍ୟାପ୍ଟେନ ପ୍ରଣବ ମହାପାତ୍ର ରାମେଶ୍ୱର କ୍ରିକେଟ କ୍ଲବ ଖଲ୍ଲାରୀ କ୍ୟାପ୍ଟେନ ଶୁଭ୍ରାଂଶୁ ସାହୁ ସୁଶୀଲ ସାହୁ ମା ରଙ୍କି କ୍ରିକେଟ କ୍ଲବ ଖଲ୍ଲାରୀ କ୍ୟାପ୍ଟେନ ଅମିତ ବେହେରା ମା ଦକ୍ଷିଣ କଲି କ୍ରିକେଟ କ୍ଲବ ଜଲ୍ଦି ଭାଇ ନାଇଁ ଆଉ ଆକୁ କେ ଜାଣିଥିଲେ ମତେ ଭଲ ଲାଗୁନି ତୁ ଯାତ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30